ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ ରାମ ଆଉ ଚିକି ଥିଲେ ଆଉ ସେଠାରୁ ଚିକି କ'ଣ କରୁଛନ୍ତି ନା ଚକୋଲେଟ୍ ଖାଉଛନ୍ତି ଆଉ ତାଙ୍କ ଓଠରେ ଚକୋଲେଟ୍ ଲାଗିଛି। ତ ରାମକୁ କହୁଛନ୍ତି ତମେ ଏମିତି ମୁହଁ କାହିଁ ଶୁଖେଇ ବସିଛ, ତ ତମେ କିଛି କହୁନ କ'ଣ ପାଇଁ। ତ ସେଠାରୁ ଚିକି ଯେତେବେଳେ ରାମ କହିଲେ ଆଉ ରାମ ବି କିଛି କହିଲେ ନାହିଁ। ଆଉ ସେଠାରୁ ଚିକି କହିଲେ ତମେ ଏମିତି ବସିଛ କ'ଣ ପାଇଁ, ଆଉ ରାମ କହିଲେ ତମ ଓଠରେ ଲାଗିଛି ଚକୋଲେଟ୍, ତ ତମେ ଚକୋଲେଟ୍ ଖାଇଜାଣିନ କାହିଁ ଖାଉଛ। ତ ସେଠାରୁ ଆସିଲେ ଆଉ ତାଙ୍କ ଓଠରୁ ଚକୋଲେଟ୍ ଛଡ଼େଇଦେଲେ। ଆଉ ଯେତେବେଳେ ଛଡ଼େଇଦେଲେ ଚିକି କହିଲେ ମୁଁ ଟିସୁ ପେପର୍ରେ ପୋଛି ପାରିଥାନ୍ତି, ତମର କ'ଣ ଦରକାର ଥିଲା। ତ ସେଟା ରାମ କହିଲେ ହଁ ମୋର ହିଁ ଦରକାର ଥିଲା।